नमस्कार। 48 घंटार युद्ध विरती ता पुणी रुषिया युक्रेन मध्यरे एही कथा जेतेबेले प्रथमे रुषिया पक्षरु सामना को आसिला सेतेबेले एही घटना को सहजरे केही विश्वास करिबा पई प्रस्तुत नथिले। कारण युद्धखोर पुतिन पुणी युद्ध विरती करिवे। नुआ वर्षरे भी जेउ देश मिजाइल मारो करिबा पई भूली नथिला से देश क्रिसमस रे केमिति भूली जीव आक्रमण को आउ एही आकलन ठीक प्रमाणित होईछि। युद्ध विरती घोषणार 3 घंटा जाई नाही मस्को सेना युक्रेन उपरे करिछि ताबड़तोड़ मिजाइल अटाक। बकमुत डोनास्क सहित थरिछि लुहांस्क। एमिति अवस्था रे प्रश्न उठिबा स्वाभाविक, काही कि युद्ध विरती नारे विराट बड़ गुगली फिंगीथिले पुतिन। कौन रुषिया सेना को निश्वास मारिबा पई समय देबा को प्रायोजित योजना ना युक्रेन को थमी जिबा बेले पुणी आक्रमण करी अंटा भांगी देबार थिला मसुधा। देखिबा आजर स्पेशल रिपोर्ट विरती बहाना पुतिन को बड़ योजना। आशा करा जाउथिला ऑर्थोडॉक्स क्रिसमस रे शांति फेरिबो। अस्त्र छाड़िबे रुषिया सेना, युक्रेन भी करिबोनी आक्रमण। कारण दुई दिनिया अस्त्र विरती घोषणा करिथिले पुतिन। हेले एही घोषणार 3 घंटा जाइनी मस्को सेना करिथिला आक्रमण। युक्रेन रो अभिजोग अनुसारे बकमुत सहित डोनास्क लुहांस्क उपरे अटाक करिथिले पुतिन सेना आउ जहार जवाब दिया जाइछि। पुतिन केबे भी शांति चाहंती नाही, एहा पुणी थरे प्रमाणित होइथिबा कहिछि युक्रेन। तेबे अस्त्र विरती घोषणा पछरे पुतिन को रही थिला कि चाल आसंतु नजर पकाइबा। ओदारे पड़िला पुतिन को दोमुहा नीति। अस्त्र विरती घोषणा पर भी आक्रमण। युक्रेन सेना देले कड़ा जवाब। रुषिया को पश्चिम मीडिया रो समालोचना। ख्रीष्ट धर्म गुरु को कथा मानिले युद्ध विरती घोषणा कले तथापि युद्ध भूले जोरदार। ऑर्थोडॉक्स क्रिसमस पाई दुई दिनिया युद्ध विरती घोषणा करथिले रुषिया राष्ट्रपति व्लादिमीर पुतिन। 6-7 तारीख दुई दिन अस्त्र छाड़ीबा पाई निज देशर सेना को निर्देश देथिले पुतिन। 36 घंटा पाई शांति बजाय रखिबा पाई अपील करथिले रुषिया राष्ट्रपति। पुतिन को युद्ध विरती घोषणार 3 घंटा पर आक्रमण करथिले रुषिया सेना। युक्रेन विभिन्न अंचल उपरे होइतला अंधाधुन अटाक। युक्रेन अभियोग बकमुत शहर उपरे प्रथमे आक्रमण करथिले मस्को सेना। लगातार भावे करिचाली आक्रमण यार जवाब देवाक जाए पाल्टा अटाक करथिले कीव सेना। केवल बकमुत शहर नुहे डोनास्क और लुहांस्क शहर उपरे रुषिया सेना आक्रमण करथिबा अभियोग आनिछि युक्रेन। पश्चिम मीडिया दाबी अनुसार लुहांस्क उपरे होइतला भयंकर आक्रमण। मिसाइल माड़े थरी उठिथिला युक्रेन अधिकृत लुहांस्क शहर। लुहांस्क गवर्नर कहिछन्ति गोटिया पटे पुतिन शांति रक्षा करबा पई अपील करिछन्ति। निज देशर सेना को अस्त्र छाड़ीबा पई कहउछन्ति। अन्य पटे आक्रमण करबा पई निर्देश भी देउछन्ति। एहा किपरि शांति वार्ता, एहा किपरि अस्त्र विरती घोषणा। पुतिन एभळी किछि करिवे बोली आमे जानिथिलु, एणु आम सेना सजाग रहितबा कहिछन्ति लुहांस्क गवर्नर। लुहांस्क अंचलरे लगातार 14 थर आक्रमण करथिले मस्को सेना। रुषिया युक्रेन युद्ध को 315 दिन रु अधिक समय बीत सारी। युद्ध में रुषिया 1,00,000 सैनिकों मृत्यु हो सारी बेले युक्रेन 1,00,000 सैनिकों जीवन जाई। यार मध्य प्रश्न उठू कौन पर युद्ध विरती घोषणा कले पुतिन। जितेबाला युक्रेन रुषिया युद्ध विरती घोषणा को खारज कर सारी कौन यही युद्ध विरती पचरें रही पुतिन प्लां जहाक नहीं चिंतार युक्रेन और नाटो। प्रतिरक्षा विशेषज्ञ अनुसार पुतिन केबे भी बिना परामर्श भावुक हो कौन निष्पत्ति एवं युक्रेन अधिकृत डोनाबास को संपूर्ण भाव कब्जा करने जोरदार उद्यम जारी रखी रुषिया। एथिपाई रुषिया सेना को पाखरे आवश्यक हथियार टैंक तोप और ड्रोन पहुंचा जरूरी। एथिपाई रुषिया प्रतिरक्षा मंत्रालय लगे अनेक समय कारण युक्रेन प्रायत अंचल
ଦୁଇ ଦେଶର ସେନାଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏଣୁ ରୁଷୀୟ ସେନାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ଜରୁରୀ। ଏଥିପାଇଁ ପୁତିନ ଯୁଦ୍ଧ ବିରତି ଘୋଷଣା କରିଥିବା ଚର୍ଚ୍ଚା ହେଉଛି। କାରଣ ପୁତିନ ଚାହୁଁଛନ୍ତି ଖୁବ୍ ଶୀଘ୍ର ୟୁକ୍ରେନର 12ଟି ସହରକୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ଏଥିପାଇଁ ପୁତିନ ଏବେ ରୀତିମତ ପ୍ଲାନ୍ କରୁଥିବା ଜଣାପଡ଼ିଛି, ଯାହା ଜାଣିସାରିଛନ୍ତି ଜେଲେନ୍ସ୍କି। ଆଉ ଏଥିପାଇଁ ସେ ପୁତିନଙ୍କୁ ସମାଲୋଚନା କରିବା ସହ ଯୁଦ୍ଧ ବିରତି ଘୋଷଣାକୁ ଖାରଜ କରିଥିଲେ। использовать Рождество как прикрытие, чтобы хоть ненадолго остановить продвижение наших парней на Донбассе и подогнать ближе к нашим позициям технику, боеприпасы и мобилизованных. Юкрейн на жетей ве стейтмент апан дэхиве, че кома се стейтмент ре куха жайги, че амве сисфайр таку ману чу, эвэм тапаре Россия атак кори чу. Сисфайр таку Юкрейн мани ни ипну таку. Тэру эйта кайва, че сисфайр таку дэ сарожатра, ଏବଂ ରଷିଆ ସିଜ୍ଫାୟାର କରି ସିଜ୍ଫାୟାର ଡିକ୍ଲେୟାର କରି ସିଜ୍ଫାୟାର ମାନିଲାନି, ଏଇଟା ସତ ନୁହଁ। କାହିଁକି ଯୁଦ୍ଧ ବିରତି ଘୋଷଣା କରିଥିଲେ ପୁତିନ? ସତରେ କ'ଣ ଶାନ୍ତି ରକ୍ଷା କରିବା ପାଇଁ ଚାହୁଁଥିଲେ, ନା ଜେଲେନ୍ସ୍କ ଆଭିମୁଖ୍ୟ ଉପରେ ନଜର ରଖୁଥିଲେ? କୁହାଯାଉଛି ଯୁଦ୍ଧ ବିରତି ଘୋଷଣା କରି ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ପୁତିନ, ହେଲେ ତାହା ହିଁ ସମ୍ଭବ ହୋଇପାରିଲା ନାହିଁ। ଓଲଟା ଏହା ପୁତିନଙ୍କ ପାଇଁ ବୁମେରା ସାବ୍ୟସ୍ତ ହୋଇଛି। ୟୁକ୍ରେନ୍ ସହ ପଶ୍ଚିମ ମିଡିଆ ପୁତିନଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏବେ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ପୁରା ଫସି ସାରିଛନ୍ତି ପୁତିନ। ବାହାରିବେ ତ କିଛି ବାଟ ବି ଦେଖାଯାଉନି। କେବଳ ବାହାରିବା ପାଇଁ ଗୋଟିଏ ରାସ୍ତା, ପରମାଣୁ ଆକ୍ରମଣ ବୋଲି ଦେଖାଯାଉଛି। ଆଉ ପୁତିନ ମଧ୍ୟ ଅସ୍ତ୍ର ଏବଂ ପରମାଣୁ ବୋମା ବାହିନୀର ଆଧୁନିକୀକରଣ କରିବା ପଛରେ ବି ସେହି ଉଦ୍ଦେଶ୍ୟ ଥିବା ସ୍ପଷ୍ଟ ଜଣାପଡ଼ିଗଲାଣି। ୨୦୨୩ରେ ହିଁ ହେବ ପରମାଣୁ ଧମାକା। ପୁତିନଙ୍କ ଆଧୁନିକୀକରଣର ପ୍ଲାନ ତୟାର, ପଶ୍ଚିମ ଦେଶକୁ ଜଣା ପୁତିନ କରିବେ ବୋମା ବର୍ଷା। ପଶ୍ଚିମ ଦେଶର ଦାବି, ଏହା ପରମାଣୁ ନୁହଁ, ଡାଟି ବମ୍। ଏମିତିରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି କିଏ ମିଛ? ୟୁକ୍ରେନ୍ ଯୁଦ୍ଧକୁ ନେଇ କଥା ଉଠିଲେ ପଶ୍ଚିମ ଦେଶ କହୁଛନ୍ତି ଗୋଟିଏ, ରୁଷ କହୁଛି ଆଉ ଗୋଟିଏ। ଧୀରେ ଧୀରେ ପାଉଁଶ ହେଉଥିବା ୟୁକ୍ରେନ୍କୁ କିନ୍ତୁ ଏସବୁରେ କିଛି ପର୍ବାୟ ନାହିଁ। ନିକିତର ଦୁଇପଟେ ପଶ୍ଚିମ ଦେଶ ଓ ରୁଷିଆକୁ ରଖି ଦେଖିବେ ତ ଜଣାପଡ଼ିଯିବ ପୁତିନ କାହିଁକି ଏବେ କରିବାକୁ ଚାହୁଁଛନ୍ତି ପରମାଣୁ ବିସ୍ଫୋରଣ, ଆଉ ଏହାକୁ ନେଇ କେତେ ଦୂର ଯାଇ ଗଲାଣି ରୁଷିଆ ସେନାର ପ୍ରସ୍ତୁତି। ବିଶେଷ ଭାବରେ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ପଶ୍ଚିମ ଦେଶଗୁଡ଼ିକର ବିଶେଷଜ୍ଞଙ୍କର ଡାଟି ବମ୍ ବିସ୍ଫୋରଣ ଆଶଙ୍କାକୁ ନେଇ ଖବର ଦେଖିବା ଆଗରୁ ପ୍ରଥମେ ପୁତିନଙ୍କର ନୂଆ ଅସ୍ତ୍ର ପ୍ଲାନ୍ ନେଇ ବିଶେଷ ଜାଣି ନିଅନ୍ତୁ। କାରଣ ଏଥିରେ ପରମାଣୁ ଯୁଦ୍ଧାସ୍ତ୍ର ବହନକାରୀ ଅର୍ଥାତ୍ କିଞ୍ଜଲ ମିଜାଇଲର ନାଁ ଆସୁଛି। କିଞ୍ଜଲ ହାଇପରସୋନିକ ମିଜାଇଲ ଏକ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ ମିଜାଇଲ। ଏହା ଶବ୍ଦର ଗତିଠାରୁ 10 ଗୁଣ ଅଧିକ ବେଗ, ଏୟାର ଡିଫେନ୍ସ ସିଷ୍ଟମକୁ ମାଧେଇପାରିବ। ଲକ୍ଷ୍ୟଭେଦ କ୍ଷମତା 1500ରୁ 2000 କିମି। 480 କେଜି ଓଜନର ପାରମ୍ପରିକ ପରମାଣୁ ଶକ୍ତି ବହନ କରିପାରିବ। 2028 ମସିହାରେ ରାଷ୍ଟ୍ରପତି ପୁତିନ କିଞ୍ଜଲ ମିଜାଇଲକୁ ଅନାବରଣ କରିଥିଲେ। ଏ ସମୟରେ ଦେଶକୁ ସମ୍ବୋଧନ କରି କହିଥିଲେ, ଏ ମିଜାଇଲ MiG-31 ଜେଟ୍ ଫାଇଟରରେ ସଜ୍ଜିତ। ଏହା ଘୋଷଣା କରିଥାଏ କି ପରମାଣୁ ବୋମାକୁ ଯେଉଁଠାରେ ବର୍ଷା କରିବ ସେହି ସ୍ଥାନକୁ ସେ ପାଉଁଶ କରିଦେବ। ଏବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସେହି ସ୍ଥାନରେ ପହଞ୍ଚିଗଲାଣି ଯାହା କେବଳ ପରମାଣୁ ବିସ୍ଫୋରଣ ହିଁ ଯୁଦ୍ଧକୁ ଚୂଡ଼ାନ୍ତ ଫଳ ଦେଇପାରିବ। ଏହା ହିଁ ସ୍ପଷ୍ଟ କରୁଛି ପୁତିନ କାହିଁକି ରୁଷିଆର ପରମାଣୁ ୟୁନିଟ୍କୁ ପରିବର୍ତ୍ତନ କରୁଛନ୍ତି। ହାଇପରସୋନିକ କିଞ୍ଜଲ ମିଜାଇଲ
ପୂର୍ବରୁ ବେଲାରୁଷ ଓ କଲିନନଗ୍ରାଦରେ ହୋଇଛି ମୁତୟନ। ବେଲାରୁଷରୁ ୟୁକ୍ରେନର ଦୂରତା 536 କିଲୋମିଟର ଆଉ କଲିନନଗ୍ରାଦରୁ ୟୁକ୍ରେନର ଦୂରତା ମାତ୍ର 12 କିଲୋମିଟର। ଏସବୁ ଏମିତି ଏକ ସ୍ଥାନ ଯେଉଁଠାରୁ ପୁତିନଙ୍କ ମିଜାଇଲ କିଭକୁ ବେଶ ଆରାମରେ ଟାର୍ଗେଟ କରିପାରିବ। ତେବେ ପରମାଣୁ ବୋମା ବର୍ଷା କରିବା ଆଗରୁ କ'ଣ ଚାହୁଁଛନ୍ତି ପୁତିନ ତାହା ବି ଜାଣିବା ଜରୁରୀ। ପ୍ରକୃତରେ କୁହାଯାଉଛି ପୁତିନଙ୍କ ଅସ୍ତ୍ରାଗାର ପ୍ରାୟତଃ ଖାଲି ହୋଇଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧରେ ଅସ୍ତ୍ର ନଷ୍ଟ କାରଣରୁ ଅସ୍ତ୍ର ନିର୍ମାଣର ଅଛି ଆବଶ୍ୟକତା। ପୂର୍ବଠାରୁ ଅଧିକ ମାରକ ଓ ଶକ୍ତିଶାଳୀ ଅସ୍ତ୍ର ନିର୍ମାଣ ହେବା ଜରୁରୀ। ଏସବୁ ଅସ୍ତ୍ର ଚଳାଇବାକୁ ନୂଆ ଉପାୟରେ ଟ୍ରେନିଂ ହେବା ଜରୁରୀ। ଏଥିରେ କୌଣସି ସନ୍ଦେହ ନାହିଁ କି ଜେଲେନସ୍କି ପୁତିନଙ୍କୁ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ବହୁତ ବଡ଼ କ୍ଷତି ପହଞ୍ଚାଇଛନ୍ତି। ଯେଉଁ କ୍ଷତଗୁଡ଼ିକର ଯନ୍ତ୍ରଣାକୁ ପୁତିନ କେବେ ବି ଭୁଲି ପାରିବେ ନାହିଁ। କିଛି ଦିନ କିଛି ଘଣ୍ଟାରେ ଶେଷ ହୋଇଯିବାର ଯୁଦ୍ଧ ପୁତିନଙ୍କ ପାଇଁ ନାକେଦମ କରିଦେଲାଣି। ସେଥିପାଇଁ ପୁତିନ ଏବେ ଫଟାଫଟ ଯୁଦ୍ଧ ସାରିବାକୁ ଚାହୁଁଛନ୍ତି, କାରଣ ବିଜୟ କେବଳ ୟୁକ୍ରେନ ପାଇଁ ନୁହଁ ରୁଷିଆ ପାଇଁ ମଧ୍ୟ ବେଶ୍ ଜରୁରୀ। ଏହା ହେଲେ ରୁଷିଆ ସୈନିକଙ୍କର ଜୀବନ ବି ବଞ୍ଚିଯାଇପାରିବ। ରୁଷିଆର ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ ଟୋପୋଲ ଏମ୍କୁ RS-24 ୟାର୍ସରେ ପରିବର୍ତ୍ତନ କରୁଛନ୍ତି ପୁତିନ। ୟାର୍ସ ମୋବାଇଲ ଗ୍ରାଉଣ୍ଡ ସିଷ୍ଟମ ମିଜାଇଲ, ଲକ୍ଷ୍ୟପଥ କ୍ଷମତା 12,000 କିଲୋମିଟର, ରୁଷିଆରୁ ଆମେରିକା ଯାଇ କରିପାରିବ ଟାର୍ଗେଟ। ଆପଣଙ୍କୁ ମନେଥିବ ଗତ ଅକ୍ଟୋବର 2022ରେ ପଶ୍ଚିମ ଦେଶଗୁଡ଼ିକୁ ପୁତିନ ଦେଇଥିଲେ ଖୋଲା ଧମକ। ଏହି ପ୍ରସ୍ତୁତିକୁ ପୂରା କରିବାକୁ ପୁତିନ ୟାର୍ସ ମିସାଇଲର ପ୍ରଦର୍ଶନ କରିଥିଲେ, ଆଉ ରୁଷିଆର ସେନା ଏହି ୟାର୍ସ ମିସାଇଲକୁ ସେତେବେଳେ ସାଇବେରିଆ ଜଙ୍ଗଲରେ କରୁଥିଲା ଯୁଦ୍ଧ ଅଭ୍ୟାସ। ରୁଷିଆ ବଦଳାଉଛି ଅସ୍ତ୍ରଶସ୍ତ୍ର ନୀତି, ପରମାଣୁ ଅସ୍ତ୍ର ଉପରେ ଫୋକସ୍ କଲାଣି ମସ୍କୋ, ପରମାଣୁ ଅସ୍ତ୍ରର ଚାଲିଛି ଆଧୁନିକୀକରଣ। ଏ ପରମାଣୁ ଅସ୍ତ୍ର ବଳରେ ପୁତିନ ବଢ଼େଇ ଚାଲିଛନ୍ତି ତାଙ୍କର ଶକ୍ତି। ଅଧିକରୁ ଅଧିକ ପରମାଣୁ ଅସ୍ତ୍ର ନିର୍ମାଣ କରୁଛି ରୁଷିଆ। ବର୍ତ୍ତମାନ ହିସାବ କହୁଛି ରୁଷିଆ ନିକଟରେ ହିଁ ସବୁଠୁ ଅଧିକ ପରମାଣୁ ଅସ୍ତ୍ର ରହିଛି, ଯାହା ପୁତିନଙ୍କ ଶକ୍ତିକୁ ବଢ଼େଇ ଚାଲିଛି। ଅସ୍ତ୍ରଶସ୍ତ୍ର ପାଇଁ ପୁତିନ ଗଠନ କରିଛନ୍ତି ନୂଆ ଟାସ୍କ ଫୋର୍ସ, ଲଙ୍ଗ ରେଞ୍ଜ ଆଭିଏସନ୍ ଡିଭିଜନ୍ ADD ର ଆଧୁନିକୀକରଣ। ADD ନିକଟରେ ହିଁ ଅଛି ରୁଷିଆର ପରମାଣୁ ବୋମା। ଲଙ୍ଗ ରେଞ୍ଜ ଆଭିଏସନ୍ ଡିଭିଜନ୍ ହିଁ କରିଥାଏ ପରମାଣୁ ବୋମା ମୁତୟନ, ଆଉ ଏଥିରେ ନିୟୋଜିତ ଯବାନଙ୍କୁ ଦିଆଯିବ ଅତ୍ୟାଧୁନିକ ତାଲିମ। ଏ ମହାଯୁଦ୍ଧରେ ପୁତିନଙ୍କ ସମସ୍ୟାକୁ ବି ବୁଝନ୍ତୁ, ରୁଷିଆ ସେନାରେ ଭର୍ତ୍ତି ପାଇଁ ରାଜି ନୁହନ୍ତି ଲୋକ। 3,00,000 ସେନା ଭର୍ତ୍ତି ହେଲା, ତଥାପି ହାରିଲେ ଖେର୍ସନ୍, ବଖମୁତକୁ ବରବାଦ କରିଦେଲେ, କିନ୍ତୁ ଏହା ଆଗରୁ କ୍ରିମିଆର କ୍ରସ୍ ବ୍ରିଜ୍ ବି ଉଡ଼େଇଦେଲେ। କଳା ସାଗରରେ ରୁଷିଆର ରକ୍ଷକ ମସ୍କୋବା ବୁଡ଼ିଗଲା। ଜେଲେନସ୍କିଙ୍କୁ ଲଗାତାର ଅସ୍ତ୍ର ଯୋଗାଇ ଆସୁଛି ପଶ୍ଚିମ ଦେଶ, ୟୁକ୍ରେନକୁ ଅସ୍ତ୍ର ଓ ଡଲାର ଦେଇ ଯୁଦ୍ଧ ପାଇଁ ଉତ୍ସାହିତ କରୁଛି ଆମେରିକା। କିଛି କାମ ଦେଉନି ପୁତିନଙ୍କ ପରମାଣୁ ଧମକ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ସ୍ପେଶାଲ ରିପୋର୍ଟରେ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କେମିତି ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ରୁଷିଆ ସହିତ ଯୁଦ୍ଧ ଲଢ଼ୁଛି ଆମେରିକା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପୁଟିନଙ୍କ ପରମାଣୁ ବମ୍ ଆକ୍ରମଣ ଇସାରାକୁ ମଧ୍ୟ ପୁରା ବୁଝିଛନ୍ତି। ସେଇଥିପାଇଁ ତ ଆମେରିକାଠାରୁ ଆଣିଥିବା ପାଟ୍ରିଅଟ୍ ମିଜାଇଲ୍ ସିଷ୍ଟମକୁ ଜେଲେନ୍ସ୍କି ଆଗୁଆ ମୁତୟନ କରିବା ପାଇଁ ଚାହୁଁଛନ୍ତି, ଏହାଫଳରେ ସେ କିଭ୍କୁ ରକ୍ଷା କରିପାରିବେ। ତେବେ ନିକଟରେ ପୁଟିନଙ୍କ କିଭ୍ ଉପରେ ହୋଇଥିବା ମିଜାଇଲ୍ ଆକ୍ରମଣ କିନ୍ତୁ କିଭ୍ରେ ଥିବା ମିଜାଇଲ୍ ସିଷ୍ଟମ ରୋକିବାରେ ବିଫଳ ରହିଥିଲା। ସେଇ ଗୋଟିଏ କଥା ବାରମ୍ବାର ଉଠୁଛି, ପୁତିନଙ୍କ ନିକଟରେ ସେ ମିଜାଇଲ୍ ଅଛି, ଆକ୍ରମଣ ପାଇଁ କ୍ଷମତା ବି ଅଛି, ହେଲେ କାହିଁକି ପରମାଣୁ ଆକ୍ରମଣ କରିବାରେ ବିଳମ୍ବ କରୁଛନ୍ତି ରାଷ୍ଟ୍ରପତି ପୁତିନ? ପ୍ରକୃତରେ ପୁତିନଙ୍କ ନିକଟରେ ଥିବା ପରମାଣୁ ଅସ୍ତ୍ର ସଂଖ୍ୟା ଆମେରିକା ଏବଂ ନାଟୋ ଦେଶ ନିକଟରୁ ବେଶ୍ ଅଧିକ, ହେଲେ ଜ୍ଞାନକୌଶଳରେ ପୁତିନଙ୍କ ପରମାଣୁ ବୋମା ଆମେରିକା ଓ ନାଟୋ ଦେଶ ଆଗରେ ଫିକା ରହିବ। ଏମିତି ସ୍ଥିତିରେ ଯୁଦ୍ଧରେ ୟୁକ୍ରେନ ଦାବି କରିଆସୁଛି ଏଯାଏଁ ରୁଷିଆକୁ ଭୟଙ୍କର ଭାବେ ମାତ୍ ଦେଇ ଆସୁଛି ୟୁକ୍ରେନ। ୟୁକ୍ରେନର ଦାବି 810 ରୁଷିଆ ସୈନ୍ୟଙ୍କୁ ହତ୍ୟା କରିଛି, ଯୁଦ୍ଧରେ ରୁଷିଆ ସୈନିକଙ୍କ ମୃତ୍ୟୁ ସଂଖ୍ୟା 1,09,720 ଛୁଇଁଲାଣି। ଯୁଦ୍ଧରେ ପୁତିନ ହରାଇ ସାରିଲେଣି 3,441 ଟ୍ୟାଙ୍କ, ଇରାନରୁ ଆସିଥିବା ଏବଂ ରୁଷିଆର ମୋଟ 1,844 ଡ୍ରୋନ୍ ଧ୍ୱସ୍ତ, 2,000 ଅଧିକ ଆର୍ଟିଲେରୀ ସିଷ୍ଟମ ଧ୍ୱଂସ କଲାଣି ୟୁକ୍ରେନ, 426 MRLS, 284 ଏୟାରକ୍ରାଫ୍ଟ, 271 ଯୁଦ୍ଧ ହେଲିକପ୍ଟର।
ଫ୍ରେଡରିକ୍ସନ୍ ଆସନ୍ତା ମାସଗୁଡ଼ିକରେ ରୁଷିଆ ପକ୍ଷରୁ ଭୟଙ୍କର ଆକ୍ରମଣ ପାଇଁ ପ୍ରସ୍ତୁତି ହୋଇସାରିଲାଣି। ଆମକୁ ଏହି ଲହରକୁ ଶେଷ ଯୁଦ୍ଧର ମୋଡ଼ ଦେବାକୁ ହେବ। ଆତଙ୍କବାଦୀ ମଧ୍ୟ ରୁଷିଆଠାରୁ କୌଣସି ପ୍ରତିଶୋଧ ସୁଯୋଗ ଛାଡ଼ିବେ ନାହିଁ। ୟୁକ୍ରେନ୍ ଦାବି ଯଦି ଠିକ୍, ପୁତିନ୍ଙ୍କୁ ବିଜୟ ପରେ ବି ନିଜ ସେନା ଅସ୍ତ୍ରଶସ୍ତ୍ରକୁ ଅଧିକ ଆଧୁନିକୀକରଣ କରିବାକୁ ପଡ଼ିବ, କାରଣ ୟୁକ୍ରେନ୍ ବିରୁଦ୍ଧରେ ପୁତିନ୍ ଯୁଦ୍ଧ ଜିତିବାର ଚିହ୍ନ ଦୂର ଦୂର ଯାଏଁ ଦେଖିବାକୁ ମିଳୁନି। ସେଥିପାଇଁ ପୁତିନ୍ଙ୍କୁ ନିଜର ଅସ୍ତ୍ରଶସ୍ତ୍ର ଓ ସେନାକୁ ଅଧିକ ତୀକ୍ଷ୍ଣ କରିବାକୁ ପଡ଼ିବ। ତେବେ ପୁତିନ୍ ଏବେ ସେହି ଦିଗରେ ବି କାମ କରୁଛନ୍ତି। ସମସ୍ତ ଅସ୍ତ୍ର ରୁଷିଆର ଅସ୍ତ୍ର କାରଖାନାରେ ପରିବର୍ତ୍ତନ କରାଯାଉଛି, କାରଣ ଏହି ଯୁଦ୍ଧ ସିନା ୟୁକ୍ରେନ୍ ବିରୁଦ୍ଧରେ ଚାଲିଛି। ଅସଲ ଯୁଦ୍ଧ ତ ଆମେରିକା ବିରୁଦ୍ଧରେ ଭାୟା ୟୁକ୍ରେନ୍ ଦେଇ ଲଢ଼ୁଛି ରୁଷିଆ। ଏ ଯୁଦ୍ଧ ଏମିତି ସମୟରେ ଲଢ଼ାଯାଉଛି ଯେଉଁଠି ପୁରା ସାମ୍ନାସାମ୍ନି ଅଛନ୍ତି ରୁଷିଆ ଆମେରିକା। ଯୁଦ୍ଧରେ ବାରମ୍ବାର ପଛଘୁଞ୍ଚା ଦେଉଥିବା ରୁଷିଆ ପଛରେ ଏବେ ବିଶ୍ୱର ଅନ୍ୟତମ ମହାଶକ୍ତି ଚୀନ ଠିଆ ହେବା ପରି ଲାଗୁଛି। ସେ ମୋର୍ଚ୍ଚା ତାଇୱାନର ହେଉ, ସେ ମୋର୍ଚ୍ଚା ଇରାନର ହେଉ, ସେ ମୋର୍ଚ୍ଚା ଉତ୍ତର କୋରିଆର ହେଉ, ମୋର୍ଚ୍ଚା ତୁର୍କୀର ହେଉ, କିମ୍ବା ମୋର୍ଚ୍ଚା ଆଫଗାନିସ୍ତାନର ହେଉ, ସବୁ ଲଢ଼େଇ ମୈଦାନରେ ଅଛି ଆମେରିକାର ପାଦଚିହ୍ନ। ଗତ କିଛିଦିନ ହେବ ରୁଷିଆର ମିଜାଇଲ ଆମ ଅଞ୍ଚଳରେ ମାଡ଼ ହେଉଛି। 13 ଏୟାର ଷ୍ଟ୍ରାଇକ୍, 68 ଆକ୍ରମଣ କେବଳ ମଲ୍ଟିପଲ ଲଞ୍ଚର ଆକ୍ରମଣ ଜରିଆରେ ହୋଇଛି। ଡୋନେସ୍କ ଅଞ୍ଚଳର ବଖମୁକ୍ତ, କନଷ୍ଟାଣ୍ଟିନୋଭକା ଏବଂ କୁରାଖୋପ ଅଞ୍ଚଳକୁ କରାଯାଇଛି ଟାର୍ଗେଟ୍। ସାଧାରଣ ଲୋକ ବହୁ ସଂଖ୍ୟାରେ ଏଥିରେ ମୃତାହତ ହୋଇଛନ୍ତି। ସାରା ୟୁକ୍ରେନ୍ରେ ଏବେ ଶତ୍ରୁ ପକ୍ଷରୁ ଏୟାର ଆଟାକ୍ ଜାରି ରହିଛି। ପରମାଣୁ ଅସ୍ତ୍ରର ଓଲଟା ପରମାଣୁ ବିସ୍ଫୋରଣ ହେବନି ତ? ବିସ୍ଫୋରଣ ପରେ ଏହା ରେଡିଓ ଧର୍ମୀ, ରସାୟନିକ, ଜୈବିକ ବିପଦ ଆଣିବ। ଡାଟିବମ୍ ବିସ୍ଫୋରଣରେ ବାୟୁରେ ଖେଳିବ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ, ଅଧିକ ବିପଦଜନକ ରୋଗର ବି ହୋଇପାରେ କାରଣ। ଡାଟିବମ୍ କେବେ ତତ୍କ୍ଷଣାତ୍ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିନଥାଏ, ଦୀର୍ଘକାଳୀନ ଭିତ୍ତିରେ ଏହା ସୃଷ୍ଟି କରିଥାଏ ଭୟଙ୍କର ରୋଗ ସବୁ। ଏଥିରେ ଛଟପଟ ହୋଇ ମରିବେ ଲକ୍ଷ ଲକ୍ଷ ଜନତା। ତେବେ ଏ ଭୟଙ୍କର ବିପଦରୁ କେମିତି ବଞ୍ଚିବେ ଲୋକ? ବେଳେବେଳେ ଏହାକୁ ଆତଙ୍କବାଦୀଙ୍କ ଅସ୍ତ୍ର ଭାବରେ ବିବେଚନା କରାଯାଇଥାଏ। କୌଣସି ଦେଶ ପାଇଁ ଏ ଅସ୍ତ୍ର ବ୍ୟବହାର ହେବା ମନେ ହେଉନି। ୟୁକ୍ରେନ୍ରେ ଅଛି ଡାଟିବମ୍ ପ୍ରସ୍ତୁତକାରୀ ବୈଜ୍ଞାନିକ ସଂସ୍ଥା, ୟୁକ୍ରେନ୍ ନିକଟରେ ଅଛି ଡାଟିବମ୍ ପ୍ରସ୍ତୁତର ସବୁ କୌଶଳ। ରୁଷିଆ ଉପରେ ୟୁକ୍ରେନ୍ କରିବ ଡାଟିବମ୍ ମାଡ଼, ୟୁକ୍ରେନ୍କୁ ନେଇ ପୁତିନ୍ଙ୍କ ସବୁଠୁ ବଡ଼ ଅଭିଯୋଗ। ବିଶ୍ୱରେ ରୁଷ ବିରୋଧୀ ଶକ୍ତିକୁ ଉସୁକାଉଛନ୍ତି ଜେଲେନ୍ସ୍କି। ଡାଟିବମ୍ କେବେ ବି ପରମାଣୁ ଅସ୍ତ୍ରରେ ଗଣା ହୁଏନି, ଡାଟିବମ୍ ବିସ୍ଫୋରଣ ପାରମ୍ପରିକ ବିସ୍ଫୋରଣ ପରି ହୁଏ। ପରମାଣୁ ବମ୍ ବିସ୍ଫୋରଣ ପରମାଣୁ ପ୍ରକ୍ରିୟାରେ ହୋଇଥାଏ, ପରମାଣୁ ବମ୍ ବିସ୍ଫୋରଣ ନ୍ୟୁକ୍ଲିୟର ପ୍ରକ୍ରିୟାରେ ହୋଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ବ୍ୟବହାର କରିଥିଲା ପରମାଣୁ ଅସ୍ତ୍ର, ଜାପାନ ଉପରେ ଆମେରିକା ପକାଇଥିଲା ପରମାଣୁ ଅସ୍ତ୍ର। ପୁତିନ୍ଙ୍କ ମୁଣ୍ଡରେ ଏବେ ଏକ ପ୍ରଚଣ୍ଡ ବାତ୍ୟା ଚାଲିଛି, ଲମ୍ବା ଟାଣି ହୋଇ ଚାଲିଛି ୟୁକ୍ରେନ୍ ବିରୋଧୀ ଯୁଦ୍ଧ। ଆସୁଥିବା ଥଣ୍ଡା ଓ ଶୀତକାଳ ପୁତିନ୍ଙ୍କ ଯୁଦ୍ଧକୁ ଆଗକୁ କ'ଣ ହେବ ଚିନ୍ତା କରିବାକୁ ବାଧ୍ୟ ହେଉଛି, ପ୍ଲାନ୍ ତିଆରି କରିବାକୁ ପୁତିନ୍ଙ୍କୁ ମଜବୁର କରୁଛି, କାରଣ ଏ ଯୁଦ୍ଧର ଫଳାଫଳ ଶୀଘ୍ର ନ ବାହାରିଲେ ଏହାର ସବୁଠୁ ବଡ଼ ପରିଣାମ ବି ରୁଷିଆକୁ ଦେବାକୁ ପଡ଼ିବ। କୁହାଯାଉଛି ଏବେ କେବଳ କ୍ରିମିଆ ବଳରେ ୟୁକ୍ରେନ୍ ସହିତ ଯୁଦ୍ଧ ଲଢ଼ୁଛନ୍ତି ପୁତିନ୍। ତେବେ ଅନେକ ଏହା ବି କହୁଛନ୍ତି ଲମ୍ବା ଯୁଦ୍ଧ ଲଢ଼ିବା ପୁତିନ୍ଙ୍କ ରଣନୀତିର ଅଂଶ ବି ହୋଇପାରେ, କିନ୍ତୁ ଏହାକୁ କ'ଣ ଅସ୍ୱୀକାର କରାଯାଇପାରିବ? ଯେତେବେଳେ ଜେଲେନ୍ସ୍କି ପୁଣି ଘୋଷଣା କରିଛନ୍ତି କି ସେମାନେ ରୁଷିଆର ଆଉ ଏକ ବଡ଼ କ୍ଷତି ପହଞ୍ଚାଇଛନ୍ତି, କେତେଦିନ ଏ କ୍ଷତର ଭରଣା କରିପାରିବେ ପୁତିନ୍? ବାସ୍ତବରେ ଏ ଯୁଦ୍ଧର ଅନ୍ତ କେଉଁଠି ସାରା ବିଶ୍ୱ ବି ପ୍ରଶ୍ନ କରୁଛି। ହେଲେ ଉତ୍ତର କେବଳ ରହିଛି ରୁଷିଆର ରାଷ୍ଟ୍ରପତି ପୁତିନ୍ଙ୍କ ପାଖରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି ନାକୁ ମାତ୍ର, ପ୍ରକୃତ ଯୁଦ୍ଧ ଚାଲିଛି ରୁଷିଆ ଆମେରିକା ମଧ୍ୟରେ। ସେଇଥିପାଇଁ ତ ଆଗକୁ ୟୁକ୍ରେନ୍କୁ ଆଣି ଆମେରିକା ଲଢ଼ାଉଛି ରୁଷିଆ ବିରୋଧରେ ମହାଯୁଦ୍ଧ। ଏବେ ରୁଷିଆର ଅଣ୍ଟା ଭାଙ୍ଗିଦେବା ପାଇଁ ଆମେରିକା ୟୁକ୍ରେନ୍କୁ ଦେବା ପାଇଁ ଯାଉଛି ଆଉ ଏକ ଅମୋଘ ଅସ୍ତ୍ର, ଯାହା ଯୁଦ୍ଧ ମୈଦାନରେ ରୁଷିଆର ଟ୍ୟାଙ୍କ ପାଇଁ ପାଲଟିଯିବ କାଳ। ୟୁକ୍ରେନ୍କୁ ଆମେରିକା ଦେଉଛି ଆଣ୍ଟି ଟ୍ୟାଙ୍କ ମିଜାଇଲ୍, ଟୋ ମିଜାଇଲ୍। ଶକ୍ତି ଯାହାକୁ ଦେଖିଲେ ଶତ୍ରୁ ବି ଥରିଯିବ, ଯୁଦ୍ଧ ମୈଦାନରେ ହଜେଇ ଦେବ ଶତ୍ରୁ ଅନ୍ୱିତ। ଟ୍ୟାଙ୍କ ନୁହଁ, ଏ ହେଉଛି ଟ୍ୟାଙ୍କ ବିଧ୍ୱଂସକ।
प्रथम थर युक्रेन को देवा को जाउची अमेरिका सबुठु खास हथियार ग्रेडले अमेरिका रो सबुठरो शक्तिशाली युद्धास्त्र भितरु गोटिए कोनो स्थिति रे बदलै दे पारे युद्ध रो मोड अमेरिका रो एफएमसी कॉर्पोरेशन द्वारा निर्मित ई टैंक शत्रु पई युद्ध मैदान रे पालटी जाय थाए जमपरी मशीन गन रे सज्जित 25mm रो चेन गन पीएमजी 71 टू एंटी टैंक मिसाइल 27 टन रो अधिक ओजन घंटा प्रति बेग 56 किमी रो अधिक ए टैंक केमिति शक्तिशाली जहां शत्रु उपरे वर्षा करे नियार गोला औ सैनिकन को पूरा सुरक्षा कवच रे नै जाई पारे कोटी स्थान रु आर स्थान को तेबे या कुने विव्रत हलाने रूसिया सुनंतु पेंटागन अधिकारी कोन कहउचंती इटियांग कुने टर्म्स ऑफ व्हाट ग्रेडली रो क्षमता युद्ध क्षेत्र रे परिवहन को अधिक सहज करबो आक्रमण एवं प्रतिरक्षा उभय दिगरे ब्रेडली हेबो बड़ माध्यम एहा युक्रेन रो फायर पावर एवं अस्त्र क्षमता को अधिक बल देबो एहा बल रे युक्रेन निजो मातृभूमि को सुरक्षा देबारे सफल होई परिबो चकरे नुह ब्रेडली चली जाए ट्रैक रे अमेरिका युक्रेन को देउची 50 टी ब्रेडली ब्रेडली रे सवार होंती 3 सैनिक मोटे रही परिबे 9 जन सैनिक फ्रांस देउची डिफेंस सानो अमेरिका देउची ब्रेडली परि शक्तिशाली टैंक विध्वंसक कहा जाउची ब्रेडली रो मुतयन परे पैट्रियट मिसाइल रो मुतयन युक्रेन राजधानी कीव को अभेद्य गडरे परिणत कर दे पारे पैट्रियट हेउची सबुठारु दीर्घतम रेंज विशिष्ट मिसाइल सिस्टम पैट्रियट मिसाइल सिस्टम रे एका थरके माड़ होई पारे चारोटी मिसाइल पैट्रियट रो नजर रु खसिबा मुश्किल कारण एयर डिफेंस सिस्टम रो शक्तिशाली राडार 110 रु 130 किमी रेंज रे लड़ुआ विमान 160 रु 190 किमी रेंज रे बोमा वर्षक जान 50 रु 100 किमी रेंज रु मिसाइल 60 रु 70 किमी रेंज रु परमाणु युद्धास्त्र ए सब को पैट्रियट निजे आगुआ चिन्हट करि पारे कुआ जाउची दुईटी पैट्रियट रो मुतयन किब उपरे पुतिन को मड़ को अटकाइ देबो हेले ए दाबी केते सफल ताहा परीक्षण होइनी सेई कारणरु एबे रुसिया रो बड़ परिमाण रो सेना युक्रेन रे मृत्यु रो सामना करुचंती अर्थात पश्चिम देश रो सहायता रे पुतिन को उपरे बारंबार भारी पड़ुचंती जेलेनस्की एमिति अवस्था रे ब्रेडली टैंक युक्रेन हाथ को आसी गले पुतिन को नाकतळु माटी हलचल करबा को युक्रेन को मिलि जीव सुजोग ब्यूरो रिपोर्ट न्यूज 18 ओडिया केबे थमिबो रुसिया युक्रेन युद्ध शीत काल रे केमिति युद्धर क्षत को भरिबे पुटिन अमेरिका पछकु हटिबार प्रश्न उठुनी अर्थात युक्रेन भी पछकु हटिबो नाही ध्वंस स्तूप रे परिणत होइथिबा युक्रेन रो शहर गुडीक एबे गोटिए दाबी करी आसुछंती ए युद्ध रे विजय आमर सेपटे से गोटिए शब्द विजय पई निजर सबु किछि लगाई देबा पई मन स्थिर करि देलेनी पुटिन विजय पई जदि परमाणु युद्ध करबा पई हुए पछकु हटिनो पारंती पुटिन कारण युद्ध रे मारो खाइथिबा पुटिन एबे निजर समस्त परमाणु अस्त्र शस्त्र रो आधुनिकीकरण पई अस्त्र कारखाना गुडी करे युद्धकालीन भितिरे कार्य आरंभ करि देइछंती जदि एहा युद्ध पई नुहे तेबे कोन शांति पई सेइति पई तो कुहा जाउछि युद्ध विरति पुटिन को बहाना असल उद्देश्य किछि बड़ जहा कि छपि रहिछि तेबे आजि तो समय होइछि स्पेशल रिपोर्ट को एट रखिबा विदा दियंतु नमस्कार।